ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ଧାରାବାହିକରେ ଏକ ଦମଦାର ସିନ୍ ଦେଖିବାକୁ ପାଇବେ। ଦୁର୍ଗା ଯେତେବେଳେ ଚାଲି ଯାଉଥିବେ ତାଙ୍କ ହାତ ବାଜି ଫୁଲଦାନୀଟି ଗଳି ପଡ଼ିବ। ଆଉ ସେହି ଫୁଲଦାନୀ ପଡ଼ିଯିବାରୁ ଦୁର୍ଗା ତାଙ୍କ ମମ୍ଙ୍କ ଆଡ଼କୁ ଚାହିଁ କହିବେ, ମମ୍ ଫୁଲଦାନୀଟି ଗଳି ପଡ଼ିଲା, ସରି ମମ୍। ତ ତାଙ୍କ ମମ୍ କୁହନ୍ତି, ଡୋଣ୍ଟ ୱରି ବେଟା, ମୁଁ ବର୍ତ୍ତମାନ ମେଡ଼୍କୁ କହିକି ଆକୁ ସଫା କରେଇ ଦେଉଛି। ପୁଣି କୁହନ୍ତି, ସରି ବେଟା, ମେଡ଼୍ମାନଙ୍କୁ ତ ମୁଁ ଛୁଟି ଦେଇଦେଇଛି। ତ ସାଙ୍ଗେ ସାଙ୍ଗେ ରୁହି କୁହନ୍ତି କି ସୁଗନ୍ଧା ମା ଅଛନ୍ତି ନା, ସେ ଏସବୁ ସଫା କରିଦେବେ। ସୁଗନ୍ଧା ମା କୁହନ୍ତି, ହଁ ହଁ ମୁଁ ଏସବୁ ସଫା କରିଦେଉଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ତ ସେତିକି ବେଳେ ଦୁର୍ଗା କୁହନ୍ତି କି ଆପଣ ଆଣ୍ଟି ଏସବୁ ସଫା କରିବେ? ନା ନା, ଆପଣ ମା ପରି ଆପଣ ଏସବୁ ସଫା କଲେ ମୋତେ ଜମା ଭଲ ଲାଗିବନି। ତ ଏମିତି ତାପରେ ରାମକୁ ଅନେଇକି କୁହନ୍ତି କି ମିଷ୍ଟର ଅଗସ୍ତି, ଆମର ଡିଲ୍ ଥିଲା ନା ଏଇ ସବୁ କରିବ ବୋଲି। ତ ରାମ କହନ୍ତି, ହଁ ମୁଁ ଏବେ ସାଙ୍ଗେ ସାଙ୍ଗେ ସିଆଙ୍କୁ କହୁଛି କି ସେ ସବୁ ସଫା କରିଦେବେ। ତ ସେତିକି ବେଳେ ମାଧବୀ ଆଉ ରତନ କୁହନ୍ତି କି ଝିଣ୍ଟିପିଟି ଯା ଯା ଶୀଘ୍ର ଶୀଘ୍ର ଏସବୁ ସଫା କରିଦେ, ନହେଲେ 15 ଦିନ କ'ଣ 15 ମିନିଟ୍ ବି ଆମକୁ ଏ ଘରେ ରଖିବା ପାଇଁ ଦେବେନି। ତ ରୁହି ଯାଇକି ସେସବୁ ସଫା କରୁଛି। ତ ଦୁର୍ଗା କହୁଛନ୍ତି କି ମମ୍ ମୋର ଟିକେ ଜୁସ୍ ପିଇବାକୁ ଇଚ୍ଛା ହେଉଛି, ବନେଇ ଦିଅ ନା ପ୍ଲିଜ୍। ତ ଯଶୋଦା ଦେବୀ କହୁଛନ୍ତି, ହଁ ମୁଁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ବନେଇବାର ବ୍ୟବସ୍ଥା କରୁଛି, ଏତେ ସଫା କରୁଛି। ତ ଜେଜେବାପା କୁହନ୍ତି କି ସିଏ ସଫା କଲେ କ'ଣ ହେଲା, ଏ ଘରେ ତ ଆଉ 2 ଜଣ ଲୋକ ଅଛନ୍ତି ନା, ସେ କରିଦେବେ। ତ ମାଧବୀ ଆଡ଼କୁ ଚାହିଁକି କହୁଛନ୍ତି, ମାଧବୀ ବୋଉ ଯାଅ ଦୁର୍ଗା ମା ପାଇଁ ଟିକେ ଜୁସ୍ ବନେଇ ଆଣ। ତ ମାଧବୀ କହୁଛନ୍ତି, ମୁଁ? ତ ଜେଜେବାପା କହୁଛନ୍ତି, ହଁ କାହିଁକି ତମ ହାତ କ'ଣ ଛିଡ଼ି ଯାଇଛି, କରିପାରିବନି? ତ ମାଧବୀ କହୁଛନ୍ତି, ମୁଁ ତ କୁଟା ଖଣ୍ଡକୁ 2 ଖଣ୍ଡ ବି କରେନି ରତନ, ତେଣୁ ତୁମେ ମୋତେ ଟିକେ ହେଲ୍ପ କରିବ, ଆସ। ତ ରତନ ଆଉ ମାଧବୀ ସେଠାରୁ ଚାଲି ଯାଉଛନ୍ତି। ସେତିକି ବେଳେ ଜେଜେମା ଜେଜେବାପାଙ୍କୁ ଚାହିଁ କହିବେ, ତମେ ବି ଏମାନଙ୍କୁ ସାହାଯ୍ୟ କରୁଛ? ତ ଜେଜେବାପା କହିବେ, କେମିତି କରିବିନି କାମିନୀ, କାରଣ ଏମାନେ ଆମକୁ ତାଙ୍କ ଘରେ ରଖିବାକୁ ଦେଇଛନ୍ତି। ଆମେ ଯଦି ଏମାନଙ୍କୁ ସାହାଯ୍ୟ ନ କରିବା ତାହେଲେ ଏମାନେ ଆମକୁ ଏ ଘରୁ ବାହାର କରିଦେବେ। ଦେଖ ତମ କୁଳାଙ୍ଗାର ପିଲାମାନଙ୍କୁ ଦେଖ, ଏସବୁ ହେଉଛି ତାଙ୍କ କର୍ମର ଫଳ। ଦୁର୍ଗା ମାଧବୀଙ୍କ ହାତରୁ ଜୁସ୍ ଧରିଲା ବେଳେ ଜୁସ୍ ଗ୍ଲାସ୍ଟିକି ଜାଣିଶୁଣି ପକେଇ ଦିଅନ୍ତି। ତ ପୁଣି କୁହନ୍ତି, ଓ ଶିଟ୍ ମମି, ଜୁସ୍ଟି ଗଳି ପଡ଼ିଲା, ଘରଟା ପୁରା ଅପରିଷ୍କାର ହୋଇଗଲା। ତ ଯଶୋଦା ଦେବୀ କହନ୍ତି କି ଡୋଣ୍ଟ ୱରି ବେଟା, ସେ ଅଛି ନା ସଫା କରିଦେବ। ତ ରୁହି ଆଡ଼କୁ ଏମିତି ଅନେଇ କୁହନ୍ତି, ଯାଅ ସେ ରୁମ୍ଟା ପୁରା କ୍ଲିନ୍ କରିଦିଅ। ତ ଦୁର୍ଗା ମଧ୍ୟ କହନ୍ତି, ହଁ ମୋ ରୁମ୍ଟା ପୁରା ନିଟ୍ ଆଉ କ୍ଲିନ୍ ହେବା ଦରକାର। ତ ଦର୍ଶକ ବନ୍ଧୁ, ଆଗକୁ ଏହିପରି ସିରିଏଲ୍ ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାପରେ ଦୁର୍ଗା ରୁହି ଆଡ଼କୁ ଅନେଇ କୁହନ୍ତି, ହଁ ତୁମେ ଯାଇକି ମୋ ରୁମ୍କୁ ପୁରା ନିଟ୍ ଆଉ କ୍ଲିନ୍ କରିଦିଅ, ପୁରା ନିଟ୍ କ୍ଲିନ୍ କରିବ, ମୋ ଘର ପୁରା ଚକାଚକ୍ ହେବା ଦରକାର। ତ ରାମକୁ ବି ଅନେଇକି କୁହନ୍ତି, ହଁ ମୋ ରୁମ୍ ପୁରା ଚକାଚକ୍ ହେବା ଦରକାର। ତୁମ ଉର୍ବି ୱାଇଫ୍କୁ କହିଦିଅ କି ସେ ମୋ ରୁମ୍ ନିଟ୍ ଆଉ କ୍ଲିନ୍ କରିଦେବେ। ତ ରୁହି ସେତିକି ବେଳେ ଚିକିଙ୍କୁ ଯେଉଁ ଯେଉଁ ଦଣ୍ଡ ଦେଇଥିଲେ ସେହିସବୁ କଥା ସେ ମନେ ପକାଉଥାନ୍ତି। ହଁ ଦର୍ଶକ ବନ୍ଧୁ, ଆଗକୁ କ'ଣ ଏଇ ସିରିଏଲରେ କ'ଣ ହେବାକୁ ଯାଉଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।